ଏମିତି ପୁଅ ସବୁ ମାଆକୁ ମିଳୁ। 10 ବର୍ଷର ପୁଅ ଗୋଟେ ଘରର ଗେଟ୍ ବାଢ଼ାଇଲା। ଭିତରୁ ଜଣେ ମହିଳା ଆସି ପଚାରିଲେ, କ'ଣ ହେଲା? ପୁଅଟି କହିଲା, ଆଣ୍ଟି, ଆପଣଙ୍କ ଗାର୍ଡେନ୍ ସଫା ହେବ କି? ମହିଳା ଜଣକ କହିଲେ, ନା। ପୁଅଟି କହିଲା, ପ୍ଲିଜ୍ ଆଣ୍ଟି, ସଫା କରନ୍ତୁ। ମୁଁ ପଇସା ନେବିନି, ମୋତେ ଖାଇବାକୁ ଦେବେ। ମହିଳା ଜଣକ ଭାବିଲେ, ସେ ଭୋକିଲା ଅଛି ବୋଧେ, ସେଥିପାଇଁ କହିଲେ, ହଉ, ସଫା କରିଦେ। ପୁଅଟି ଗାର୍ଡେନ୍ ସଫା କରିବାକୁ ଲାଗିଗଲା। ଆଣ୍ଟି ପୁଅକୁ ପୁଣି କହିଲେ, ଆଗେ ଖାଇଦେ, ତାପରେ ସଫା କରିବୁ। ପୁଅଟି କହିଲା, ନା ଆଣ୍ଟି, ସଫା କରିସାରି ମୁଁ ଖାଇବି। ଆଣ୍ଟି କହିଲେ, ହଉ। କିଛି ସମୟ ପରେ ପୁଅଟି ସେ ମହିଳାକୁ ଡାକି କହିଲା, ଦେଖନ୍ତୁ ଆଣ୍ଟି, ଗାର୍ଡେନ୍ ଭଲରେ ସଫା ହେଲା କି ନାହିଁ? ଆଣ୍ଟି କହିଲେ, ବାଃ, ଭଲରେ ସଫା କରିଦେଇଛୁ, ଏବେ ଖାଇଦେବୁ। ମହିଳା ଜଣକ ପୁଅକୁ ଖାଇବାକୁ ଦେଲେ। ପୁଅ ସେ ଖାଇବା ନ ଖାଇ ଗୋଟେ ପଲିଥିନରେ ପୁରଉଥାଏ। ମହିଳା ଜଣକ କହିଲେ, ଆରେ ଏ କ'ଣ କରୁଛୁ? ଏତେ ସମୟ ହେଲାଣି କାମ କରୁଥିଲୁ, ଭୋକ ଜୋରରେ ଲାଗୁଥିବ, ଏ ଖାଦ୍ୟ ଏଇଠି ଖାଇଦେ, ଘରକୁ ନେବାକୁ ଆଉ ଖାଦ୍ୟ ଦେବି, ନେଇଯିବୁ। ପୁଅଟି କହିଲା, ନା ଆଣ୍ଟି, ମୋ ମା ମେଡ଼ିକାଲରେ ଅଛି, ତାକୁ ସରକାରୀ ଔଷଧ ମାଗଣାରେ ତ ମିଳିଯାଉଛି, ହେଲେ ଡାକ୍ତର କହିଛନ୍ତି ଖାଇସାରିବା ପରେ ଔଷଧ ଖାଇବାକୁ। ମୋର ଏଠାକୁ ଆସିବା ଡେରି ହେଇଗଲାଣି, ଖାଇବା ନେଲେ ମା ଖାଇବ ଔଷଧ। ଏ କଥା ଶୁଣି ମହିଳା ଜଣକ ଦୟାଳୁ କଣ୍ଠରେ କହିଲେ, ଶୁଣ, ତୁ ଏସବୁ ଖାଇଦେ, ମୁଁ ତୋ ମା ପାଇଁ ରୁଟି କରିଦେଉଛୁ। ଏହା କହି ସେ କିଚେନ୍କୁ ଚାଲିଗଲେ। ଏକଥା ଶୁଣି ପୁଅ ସେ ଖାଦ୍ୟ ଖାଇଦେଲା। ମହିଳା ଜଣକ ମା ପାଇଁ ଖାଦ୍ୟ ଆଣି କହିଲେ, ଚାଲ, ମୁଁ ବି ତୋ ସହ ଡାକ୍ତରଖାନା ଯିବି, ତୋ ମାଆକୁ ଦେଖିବାକୁ। ଦୁହେଁ ଡାକ୍ତରଖାନାରେ ପହଞ୍ଚିଲେ। ମହିଳା ଜଣକ ମାଆକୁ କହିଲେ, ବ୍ୟସ୍ତ ହୁଅନି, ତୁମେ ବହୁତ ଶୀଘ୍ର ଠିକ୍ ହେଇଯିବ। ଏଇଭଳି ପୁଅ ଥାଉ ଥାଉ ଭଗବାନ ତୁମକୁ ତାଠାରୁ ଅଲଗା କରିବେନି। ଏମିତି ପୁଅ ଭଗବାନ ସମସ୍ତଙ୍କୁ ମିଳୁ। ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।